ଗୋଟେ ପବଜି ଲଗ ଆଉ ଇଏ ଓଇ କଣ ଗୋଟେ ପବଜି ଲଭର ଆଜ୍ଞା ଭୁଲି ଯାଇଛି ତ ବ୍ଲଗ କରନି ଏ ଦେଖା କୁକୁର ଇଏ ନା ବଢିଆ ଦେଖା ତା ଦାୟିତ୍ୱ ସିନା ତା କାମ ପୋଛା ପୋଛି ଏଇଟା ଭଲ ପାଉ ଛା ଭାଉଜି ନୂଆଟା ଆମର ଯୋଉ ଭାଗଲି ବାଟରୁ ଗୋଟେ ସୁନ୍ଦରଟେ ଯିବା ସେଟା କୋଉଠି ଅଛି ସେ ବାଲ୍ଟି ଭିତରେ ବାଲ୍ଟି ଗାଏ ଯୋଉ ବାଲ୍ଟି ଭିତରେ କଥା ହଉଛ ଦି ଜଣଙ୍କର ବ୍ଲଗ କରିବିନି ନାଇଁ ରଖନି ହଉ ଯୋଉ ଆଣିକି ହେଲା ହଉ ଚଢିଯା ତା ଉପରେ ଆମ ସାର୍ ଆମେ ଦେଖିଲେ ଚପିଟା ଖୋଲି ଦେଇଛୁ କି ଲିପି ଦେଇ ଆଇଡା ଆଇ ତୁଗା କଣ ଆଣି କେଛି ବେଗରେ ଆଇଡା ଦେଇ ଆ ତୁ ନା ସା ହଁ